ଜଗତସିଂହପୁରଠାରେ ଅବୃତା ଫାଉଣ୍ଡେସନ ପକ୍ଷରୁ ଅବୃତ ଉତ୍ସବ 2024 ଓ ଚମ୍ପା ମଦର ଆୱାର୍ଡ ଅନୁଷ୍ଠିତ ହୋଇଯାଇଛି। ଅବୃତା ଫାଉଣ୍ଡେସନର ଅଧ୍ୟକ୍ଷ ତଥା ନାଇଜରର କୁଳପତି ଡକ୍ଟର ଅଭୟ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ରିୟାଯୋଗ ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରି, ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ, ପ୍ରାକ୍ତନ କୁଳପତି ପ୍ରଫେସର ସସ୍ମିତା ସାମନ୍ତ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ 2024 ଚମ୍ପା ମଦର ଆୱାର୍ଡ ତୁଳସୀ ସାହୁଙ୍କୁ ପ୍ରଦାନ କରାଯାଇଛି। ଏହା ସହିତ 45 ଜଣ ଅସହାୟ କନ୍ୟାମାନଙ୍କୁ ଅମୃତା ଫାଉଣ୍ଡେସନ ସହାୟତା ଯୋଗାଇ ଦିଆଯାଇଥିଲା। ଆଭିମୁଖ୍ୟ ହେଉଛି ଦୁଇଟା ଦିଗ। ଗୋଟିଏ ହେଉଛି ମାଆକୁ ସମ୍ବର୍ଦ୍ଧନା କରିବା ଆଉ କନ୍ୟାମାନଙ୍କୁ ସହାୟତା ଏବଂ ଉତ୍ସାହିତ କରିବା ଯେ କି କେମିତି ସେମାନେ ଆଗକୁ ଯିବେ। ଆଉ ଏ ବର୍ଷ ପ୍ରଫେସର ଦୀପ୍ତି ରଞ୍ଜନ ସାହୁଙ୍କର ମା ଶ୍ରୀମତୀ ତୁଳସୀ ସାହୁଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ସେ ବର୍ତ୍ତମାନ ଶାନ୍ତି ସ୍ୱରୂପ ଭଟ୍ଟନାଗର ଆୱାର୍ଡ଼ ପାଇଛନ୍ତି, ଆମ ଜଗତସିଂହପୁର ମାଟିର ଗର୍ବ ଏବଂ ଗୌରବ। ତାଙ୍କରି ମାଆଙ୍କୁ, ସିଏ ବର୍ତ୍ତମାନ ଦିଲ୍ଲୀ ଆଇଆଇଟିରେ ପ୍ରଫେସର ଅଛନ୍ତି, ତାଙ୍କରି ମାଆଙ୍କୁ ଏ ବର୍ଷ ସମ୍ବର୍ଦ୍ଧନା ଦିଆଗଲା, ମାତୃପୂଜନ କରାଗଲା। ଯେ କିଭଳି ଭାବରେ ଜିଲ୍ଲାର ଅସହାୟ ଝିଅମାନଙ୍କୁ ସହାୟତା ଦେବା ଏବଂ ତାଙ୍କୁ କିଭଳି ଭାବରେ ପାଠ ପଢ଼ାଇବା ଏବଂ ଯୋଗ୍ୟ ମଣିଷ ଭାବରେ ଗଢ଼ି ତୋଳିବା, ଇଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ଅମୃତା ଫାଉଣ୍ଡେସନ, ତାଙ୍କର ପ୍ରତିଷ୍ଠାତା ଏବଂ ଇଏ କାର୍ଯ୍ୟକ୍ରମ ସହିତ ତାଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଇଏ ପ୍ରଶଂସନୀୟ କାର୍ଯ୍ୟକ୍ରମ। ତା ସହିତ ଚମ୍ପା ମଦର ଆୱାର୍ଡ ମାଧ୍ୟମରେ କୌଣସି ଯୋଗ୍ୟ ବ୍ୟକ୍ତିଙ୍କ ମାଆକୁ ସମ୍ମାନ ଦେବାର ଯେଉଁ ବ୍ୟବସ୍ଥା, ସେଥିରେ ଆଜି ଆମେ ଦେଖିଲେ ଶାନ୍ତି ସ୍ୱରୂପ ଭଟ୍ଟନଗର ଆୱାର୍ଡ ପାଇଥିବା ଦୀପ୍ତିରଞ୍ଜନ ସାହୁଙ୍କର ମାଆକୁ ଯେଉଁଭଳି ଭାବରେ ମଞ୍ଚ ଉପରେ ସମ୍ମାନିତ କରାଗଲା। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।